ଅଭିନୟ ଛାଡ଼ିବା ପରେ ଏବେ ନିଜ ପରିବାର ଲୋକଙ୍କ ସହିତ କିପରି ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଇପ୍ସିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଲବମ୍ରେ ଅଭିନୟ କରିଥିଲେ, କିନ୍ତୁ ତାଙ୍କ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଇପ୍ସିତାଙ୍କ ସ୍ୱାମୀ ଦୁବାଇରେ ଚାକିରି କରୁଥିଲେ, ଆଉ ଏହି କାରଣରୁ ସେ ବିବାହ ଘର ପରେ ନିଜ ସ୍ୱାମୀଙ୍କ ସହିତ ଦୁବାଇକୁ ଚାଲିଯାଇଥିଲେ। ଆଉ ଦୁବାଇରେ ରହିଲା ବେଳେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତାହେଲେ ଦୁଇଟି ଛୁଆଙ୍କ ମା ହୋଇସାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଇପ୍ସିତା ମହାନ୍ତି। ତାହେଲେ ଦୀର୍ଘ 20 ବର୍ଷ ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଅଭିନେତ୍ରୀ ଇପ୍ସିତା। ତାହେଲେ ଇପ୍ସିତାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ଇପ୍ସିତା ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି, କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ଏହି ଅଭିନେତ୍ରୀ। ତାହେଲେ ଇପ୍ସିତାଙ୍କ ପୁଅଙ୍କୁ ଏବେ ପ୍ରାୟ 9 ବର୍ଷ ବୟସ ହୋଇଗଲାଣି, ଅନ୍ୟପକ୍ଷେ ଝିଅଙ୍କୁ ଏବେ ପ୍ରାୟ 5 ବର୍ଷ ବୟସ ହୋଇଛି। ତାହେଲେ ଇପ୍ସିତା ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି କି ଆଗାମୀ ଦିନମାନଙ୍କରେ ଇପ୍ସିତା ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିପାରନ୍ତି। ତାଙ୍କ ପାଖରେ କିଛି ସିନେମା ଓ ୱେବ୍ସିରିଜ୍ର ଅଫର୍ ରହିଛି, ଯଦି ଏହି ଅଫର୍ ଗୁଡ଼ିକୁ ସେ ଆକ୍ସେପ୍ଟ କରନ୍ତି ତାହେଲେ ସେ ନିଶ୍ଚିତ ଭାବରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ 20 ବର୍ଷ ପରେ ନଜର ଆସିବେ। ତାହେଲେ ଆପଣମାନେ ଜାଣିଥିବେ କି ପୁରୁଣା ଆଲବମ୍ ହିରୋଇନ୍ମାନେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିରିଏଲ୍ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ସେହିଭଳି ଇପ୍ସିତା ବି ମଧ୍ୟ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିପାରନ୍ତି ବୋଲି ଜଣାପଡ଼ିଛି।